ସାଧାରଣ ଜନତା ପଶୁ ଭଳି ବନ୍ଦୀ ହୋଇ ରହିଛନ୍ତି। ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ଏଭଳି ଘଟଣା ଘଟିଛି ଚୀନର ସାଂଘାଇ ସହରରେ। ସାଂଘାଇରେ ମାଡ଼ି ଆସିଅଛି କରୋନା, ଯାହାକୁ ନେଇ ଆତଙ୍କରେ ଅଛନ୍ତି ଜନସାଧାରଣ। ସୃଷ୍ଟି ହୋଇଛି ତାଲାବନ୍ଦ ପରିସ୍ଥିତି। ଚୀନର ସାଂଘାଇ ସହରରେ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଲାଗୁ ହୋଇଥିବା ତାଲାବନ୍ଦକୁ ନେଇ ଦେଖାଦେଇଛି ଉତ୍ତେଜନା। ଲୋକମାନେ ଯେପରି ଘରୁ ବାହାରି ନପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗଳିକନ୍ଦିରେ ଲୁହାର ବାଡ଼ ଦିଆଯାଇଛି। ପ୍ରତି ଆପାର୍ଟମେଣ୍ଟର ପ୍ରବେଶ ପଥରେ 2 ମିଟର ଉଚ୍ଚର ବାଡ଼ ରହିଛି। ସେହିପରି ପ୍ରତି ଗଳି ଓ କନ୍ଦିର ପ୍ରବେଶ ଓ ପ୍ରସ୍ଥାନ ସ୍ଥାନରେ 2 ମିଟର ଉଚ୍ଚର ଲୁହା ବାଡ଼ ରହିଛି। ଏଭଳି ଖବର ସାଧାରଣ ଓ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ପାଇଛି। ଏହା ବିରୋଧରେ ସାଂଘାଇ ସହରର ଲୋକମାନେ ପ୍ରତିବାଦ କରିଛନ୍ତି। ୟୁବୋ ସୋସିଆଲ ମିଡ଼ିଆରେ ଜଣେ ବ୍ୟବହାରକାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଲୁହାର ବାଡ଼ ଭିତରେ ଆବଦ୍ଧ କରାଯାଇ ପଶୁ ଭଳି ରଖାଯାଇଛି। 2.5 କୋଟି ଜନସଂଖ୍ୟା ବିଶିଷ୍ଟ ସହରରେ ଯଦି ମାସାଧିକ କାଳ ତାଲା ବନ୍ଦ ରହିବ, କଟକଣା ରହିବ, ତାହା ଲୋକଙ୍କର ସାଧାରଣ ଚଳଣି ଓ ଜୀବନଯାପନ ଉପରେ ବିପଦ ସୃଷ୍ଟି ନିଶ୍ଚୟ କରିବ। ଲୋକମାନେ ଖାଦ୍ୟପେୟ ପାଉନାହାନ୍ତି। ଏହାକୁ ନେଇ ସହରର ଲୋକମାନେ ପୂର୍ବରୁ ବିକ୍ଷୋଭ କରିଥିଲେ। ଏବେ ତାଙ୍କ ପାଇଁ ଅତ୍ୟାବଶ୍ୟକ ଖାଦ୍ୟ, ଔଷଧ ଏସବୁ ଯୋଗାଇବାର ଆବଶ୍ୟକତା ପଡ଼ିଛି। ତେଣୁ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି ଏବଂ ଚୀନ ସରକାରଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ନିନ୍ଦା କରାଯାଇଛି। ସରୋଜିନୀ ମହାପାତ୍ର ଦାସଙ୍କ ରିପୋର୍ଟ, ପ୍ରଭା ଟିଭି।